ଏ ହେଉଛନ୍ତି ମୋ ବଡ଼ ଭାଇ ଆକାଶ। ଆମ ପରିବାରର ସେ ସବୁଠୁ ବଡ଼ ସାହସୀ ମଣିଷ। ହେଲେ ଆଜି ସେ ଏମିତି ଏକ ଲଢ଼େଇ ଲଢ଼ୁଛନ୍ତି ଯାହା ବିଷୟରେ ହୁଏତ ଆପଣମାନେ ବେଶୀ କିଛି ଜାଣିନଥିବେ। ମୋ ଭାଇ ଆକାଶ ଆଜି ହଣ୍ଟିଂଟନ୍ସ କୋରିଆ ଭଳି ଏକ ବିରଳ ସ୍ନାୟୁ ରୋଗରେ ଆକ୍ରାନ୍ତ। ଏହି ରୋଗ ଯୋଗୁଁ ନିଜ ଶରୀର ଉପରେ କୌଣସି ନିୟନ୍ତ୍ରଣ ରହେନାହିଁ। ଆଜି ସେ ନିଜ ଇଚ୍ଛାରେ ଟିକେ ଶାନ୍ତିରେ ଖାଇପାରୁଛି ନା ଟିକେ ଆରାମରେ ଶୋଇପାରୁଛି। ପ୍ରତିଟି ମୁହୂର୍ତ୍ତ ତାଙ୍କ ପାଇଁ ଏକ ବଡ଼ ସଂଘର୍ଷ। ଜଣେ ଭାଇ ହିସାବରେ ମୁଁ ତାଙ୍କୁ ଏହି କଷ୍ଟ ଦେଖିଲେ ବହୁତ ଦୁଃଖ ଲାଗେ। ହେଲେ ଆମେ ହାର ମାନିନୁ। ମୁଁ ଶେଷ ପର୍ଯ୍ୟନ୍ତ ମୋ ଭାଇ ସାଥିରେ ଅଛି ଆଉ ତାଙ୍କ ସେବା ବି କରିଚାଲିବି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ମୋ ଭାଇଙ୍କୁ ଯଥେଷ୍ଟ ସହିବା ଶକ୍ତି ଦିଅନ୍ତୁ ଏବଂ ଆପଣମାନେ ବି ମୋ ଭାଇ ପାଇଁ ଟିକେ ଆଶୀର୍ବାଦ କରନ୍ତୁ ଯେମିତି ସେ ଏ ଲଢ଼େଇ ଲଢ଼ି ଜିତିପାରିବେ।